ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଶୀତ ଦିନ, ଶୀତ ଦିନ ଗୋଟେ ଏମିତି ଦିନ ଯେଉଁଠି ବିଭିନ୍ନ ପ୍ରକାର ଫୁଲ ସାଙ୍ଗରେ ବିଭିନ୍ନ ପ୍ରକାର ପରିବା ଆଉ ଶାଗ ବି ମିଳେ। ସେଇଥିପାଇଁ ଶୀତ ଦିନଟା ବହୁତ ଭଲ ଲାଗେ। ତା ସାଙ୍ଗରେ ଦିନ ବି ଛୋଟ ହୋଇଯାଏ। ତେଣୁ ସକାଳୁ ସକାଳୁ ଯଦି ଟିକେ ଆପଣ ଲେଟ୍ କରିକି ଉଠେଇ ପଡ଼ିବେ ନା, ତାହେଲେ ଜାଣିବେ ଯେ ସବୁ ଜିନିଷ ଲେଟ୍ରେ ଲେଟ୍ରେ ଯିବ ହାରି। ତା ସାଙ୍ଗ ସକାଳୁ ସ୍କୁଲକୁ ଯିବେ ଛୁଆ, ଠାକୁର ପୂଜା ସବୁ କାମ ସରିଲା ଭିତରେ, ତା ଭିତରେ ଲଞ୍ଚର ଟାଇମ୍ ହେଇଯାଇଥାଏ। ଲଞ୍ଚରେ ସବୁଦିନ କ'ଣ କ'ଣ କରିବୁ, ସେ ମସଲା ତରକାରୀ ଖାଇ ଖାଇକା ଭାରି ବିରକ୍ତିଆ ଲାଗେ। ସେଇଥିପାଇଁ ଫ୍ରିଜ୍ ଖୋଲା ବେଳକୁ ଦେଖିଲା ବେଳକୁ ପାଳଙ୍ଗ ଅଛି। ସେଥିପାଇଁ ପାଳଙ୍ଗ ରାଇ ଟିକେ କରିବାକୁ ମନ ହେଲା। ପାଳଙ୍ଗଟା ବି ଏମିତି ବି ଦେହ ପାଇଁ ବହୁତ ଭଲ, ଆଇରନ୍ ଭଳିଆ କାମ କରେ। ତେଣୁ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ପାଳଙ୍ଗଟା ବହୁତ ଭଲ। ସେଥିପାଇଁ ପାଳଙ୍ଗ ରାଇ ଟିକେ କରିଦେଲି। ଦେଖ ତ, ଆଳୁ ବାଇଗଣ ସବୁ ପକେଇ ଦେଇକି ପାଳଙ୍ଗ ରାଇ ଟିକେ କରିଦେଲି ସୋରିଷ ଦେଇକି। ଖାଇବାଟା ଭାରି ବଢ଼ିଆ ଲାଗିଲା। ତେଣୁ ପାଳଙ୍ଗ ରାଇ କାହାକୁ କାହାକୁ ଭଲ ଲାଗେ ବା ପାଳଙ୍ଗର ଶାଗ କାହାକୁ କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି ଯେ।